ସମୟ ସକାଳ 8:30 ହଠାତ୍ ବାହାରେ ଶୁଭିଲା କୋଳାହଳ। କେହି କିଛି ବୁଝିବା ପୂର୍ବରୁ ସାମ୍ନାରେ ପଡ଼ି ରହିଥିଲା ଦୁଇ ଦୁଇଟି ଜୀବନ୍ତ ଦଗ୍ଧ ଶରୀର। ଝାରସୁଗୁଡ଼ା ବ୍ରଜରାଜ ନଗର ପୌରାଞ୍ଚଳରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ରାମପୁର ପଞ୍ଜାବୀ ଧୋଡ଼ାରେ ନିଆଁ ଲାଗିବାରୁ ସ୍ୱାମୀ ସ୍ତ୍ରୀଙ୍କ ମୃତ୍ୟୁ ହୋଇଥିବା କୁହାଯାଉଛି। କୋଇଲା ଚୁଲିରୁ ନିଆଁ ଲାଗି ସ୍ୱାମୀ ସ୍ତ୍ରୀ ଜୀଅନ୍ତା ଜଳିଯାଇଥିବା ଖବର ଚାରିଆଡ଼େ ଖେଳି ଯାଇଥିଲା। ମୃତ ବ୍ୟକ୍ତିଙ୍କର ନାଁ ହେଉଛି ଗିରିବର ଦାସ। ପଡ଼ୋଶୀମାନଙ୍କର କହିବା ଅନୁସାରେ ଗିରିବରଙ୍କ ପତ୍ନୀ କୋଇଲା ଚୁଲି ଘରକୁ ନେବା ସମୟରେ ପିନ୍ଧିଥିବା କପଡ଼ାରେ ନିଆଁ ଲାଗିଯାଇଥିଲା। ଏଥିରେ ଭୟଭୀତ ହୋଇ ସେ ଚୁଲିଟିକୁ ଫୋପାଡ଼ି ଦେଇଥିଲେ, କିନ୍ତୁ ନିଆଁରେ ଜଳିଯାଇଥିଲେ ଗିରିବରଙ୍କ ପତ୍ନୀ। ତାଙ୍କୁ ବଞ୍ଚାଇବାକୁ ଯାଇ ଗିରିବର ମଧ୍ୟ ଜଳିଯାଇଥିଲେ। ନିକଟରେ ଥିବା ପେଟ୍ରୋଲ ଭଳି କୌଣସି ପଦାର୍ଥରେ କୋଇଲା ଚୁଲିର ନିଆଁ ଲାଗିଯିବାରୁ ଘର ଭିତରର ଥିବା ବହୁ ଜିନିଷପତ୍ର ବି ଜଳିଯାଇଛି। ତେବେ ଆଜବେଷ୍ଟ ଘର ହୋଇଥିବାରୁ ତାହା ଜଳିନାହିଁ। खोला तब धुआं निकल रहा था और गेट बहुत गर्म था। हाँ, तो फिर क्या हुआ? फिर मैं बुलाया ना सबको, तो फिर सब गए। तो क्या देखा, क्या उसमें गर्म का बात कुछ देखा ऐसा? जल कुछ जलता हुआ दिखा? क्या जलता था? मम्मी और मम्मी पापा को तो नहीं देखा। तो मम्मी जल रही थी? मम्मी जल रही थी तो पानी बड़े पापा को बुलाने गया। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି। ସାଇଣ୍ଟିଫିକ୍ ଟିମ୍ ତଦନ୍ତରେ ସହାୟତା କରୁଛି। ମୃତଦେହ ପଡ଼ିଥିବା ସ୍ଥାନରେ ରକ୍ତ ଛିଟା ପଡ଼ିଥିବାର ଦେଖି ସନ୍ଦେହ ଘନେଇବାରେ ଲାଗିଛି। ବିଭିନ୍ନ ସ୍ଥାନରେ ପଡ଼ିଥିବା ରକ୍ତ ଛିଟା ସ୍ଥାନରେ ବାଲି ଢାଙ୍କି ଦିଆଯାଇଥିବାରୁ ସନ୍ଦେହ ଘନୀଭୂତ ହେବାରେ ଲାଗିଛି, ଯାହାକୁ ନେଇ ଦମ୍ପତିଙ୍କୁ ହତ୍ୟା କରାଯାଉଥିବା ସନ୍ଦେହ ହେଉଛି। ଦେଖିଲୁ ବେଲେ ତ ଜଲି ଜଲି ପୁଡ଼ୁଥିଲା ଆଜ୍ଞା ନିଆଁଟା। अब के भेटे तो मम्मी तो नहीं घुसी आ गया है, तब जलू थे तो यार की साइड रे देख ली बोले। हमें तो चेष्टा कर कम गुडुड़ी फुडी दही करी हटा के बाहर चेष्टा करी छौ। हमें सिगड़ी है के कान थी है थी तब मिन भी नहीं करी मुझे पूरा एखन तक नहीं आ जाए गया पूरा। तबे दंपति को मृत्यु अघटन ना यह हत्या ताहा तदंत परे जणा पड़िबो। घटना घटिबा परे सही अंचल रे शोकर छाया खली जाइछि। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।